ପ୍ଲାଷ୍ଟିକ ଓ ପଲିଥିନ ଦେଲେ ମିଳୁଛି ସୁନା। 20 କ୍ୱିଣ୍ଟାଲ ଆବର୍ଜନା ଦେଲେ ମିଳିବ ସୁନା କଏନ। ଆବର୍ଜନା ମୁକ୍ତ କରିବା ପାଇଁ ସରପଞ୍ଚଙ୍କ ନିଆରା ଉପାୟ। ବର୍ତ୍ତମାନ ପଲିଥିନ ଓ ପ୍ଲାଷ୍ଟିକର ବହୁଳ ବ୍ୟବହାର ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ତେଣୁ ଏହି ଉତ୍କଟ ସମସ୍ୟାକୁ ନିୟନ୍ତ୍ରଣ କରିବାକୁ ଦକ୍ଷିଣ କାଶ୍ମୀରର ଜଣେ ସରପଞ୍ଚ ନିଆରା ଉପାୟ ଆପଣାଇଛନ୍ତି, ଯେଉଁ ଉପାୟ ଶୁଣିଲେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ସରପଞ୍ଚ ପ୍ଲାଷ୍ଟିକ ଆବର୍ଜନା ବଦଳରେ ଲୋକଙ୍କୁ ସୁନାର କଏନ ଦେଉଛନ୍ତି। ଗାଁ ପରିବେଶକୁ ସ୍ୱଚ୍ଛ ଓ ପ୍ଲାଷ୍ଟିକ ମୁକ୍ତ କରିବାକୁ ଫାରୁକ ଅହମ୍ମଦ ନାମକ ଏହି ସରପଞ୍ଚ ଜଣକ ନିଆରା କାର୍ଯ୍ୟ ହାତକୁ ନେଇଛନ୍ତି। ସାଧାରଣତଃ ଗାଁ ପରିବେଶରେ ନଦୀ ନାଳ ଉପରେ ଅଧିକ ନିର୍ଭର କରାଯାଏ, କିନ୍ତୁ ଏବେ ନଦୀ ନାଳରେ କୁଢ଼କୁଢ଼ ଅଳିଆ, ପ୍ଲାଷ୍ଟିକ ଓ ପଲିଥିନ ଆବର୍ଜନା ଜମା ହେବାରୁ ଏହା ଏକ ପ୍ରମୁଖ ସମସ୍ୟା ଭାବରେ ଦେଖାଦେଇଛି। ତେଣୁ ସେ ଲୋକଙ୍କୁ ନଦୀ ନାଳରୁ ପ୍ଲାଷ୍ଟିକ ଆବର୍ଜନା ଏକତ୍ର କରିବା ପାଇଁ ଆହ୍ୱାନ ଦେଇଛନ୍ତି। କେବଳ ଆହ୍ୱାନ ନୁହଁ, ପ୍ରତି ବଦଳରେ ପୁରସ୍କାର ଦେଉଛନ୍ତି ସୁନାର କଏନ। ତେବେ ଏକତ୍ରିତ ହୋଇଥିବା ପ୍ଲାଷ୍ଟିକ ଆବର୍ଜନାର ଓଜନ 20 କ୍ୱିଣ୍ଟାଲରୁ ଅଧିକ ହୋଇଥିବା ଆବଶ୍ୟକ। ସେହିପରି 20 କ୍ୱିଣ୍ଟାଲରୁ କମ୍ ପଲିଥିନ ତଥା ପ୍ଲାଷ୍ଟିକ ଆବର୍ଜନା ସଂଗ୍ରହ କରୁଥିବା ଲୋକଙ୍କୁ ରୂପା କଏନ ମିଳୁଛି। ଏନେଇ ଅହମ୍ମଦ କୁହନ୍ତି, ଯଦି ଆମେ ସ୍ୱଚ୍ଛତା ଉପରେ ଧ୍ୟାନ ଦେବା ନାହିଁ ତାହେଲେ ଆଗାମୀ 10 ବର୍ଷରେ ସ୍ୱଚ୍ଛ ଜଳ ମିଳିବ ନାହିଁ। ତାଙ୍କ ମତରେ ପ୍ଲାଷ୍ଟିକ ମୁକ୍ତ ପରିବେଶ ଉପରେ ଉଭୟ ସରକାର ଓ ପ୍ରଶାସନ ଗୁରୁତ୍ୱ ଦେଉଥିବା ବେଳେ ପ୍ରତ୍ୟେକ ନାଗରିକଙ୍କର ମଧ୍ୟ ଏଥିରେ ଯୋଗଦାନ ରହିବା ନିହାତି ଆବଶ୍ୟକ। ତେବେ ସରପଞ୍ଚ ଫାରୁକ ଅହମ୍ମଦଙ୍କ ଏହି ପ୍ରଶଂସନୀୟ କାର୍ଯ୍ୟ ପାଇଁ ସେ ଅନେକ ଥର ପୁରସ୍କୃତ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।